ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏହି ଭିଡ଼ିଓ ଆଲୋଚନାକୁ। ଆଜିର ଏହି ଭିଡ଼ିଓରେ SSB TGT ସିଲାବସ୍ରେ ଥିବା କାରକ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନଟ କର। 1 ନମ୍ବର ପ୍ରଶ୍ନ, କୃଷକଟି ହଳ କରୁଅଛି। କୃଷକଟି କେଉଁ କାରକ? କର୍ମକାରକ, କରଣକାରକ, କର୍ତ୍ତାକାରକ, ଅଧିକରଣ କାରକ। ସଠିକ୍ ଉତ୍ତର ହେବ ଅପସନ୍ ସି, କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ହରିଶ ଖେଳୁଅଛି। ହରିଶ କେଉଁ କାରକ? ଅପସନ୍ ଏ କରଣକାରକ, ଅପସନ୍ ବି କର୍ତ୍ତାକାରକ, ଅପସନ୍ ସି ଅଧିକରଣ କାରକ, ଅପସନ୍ ଡି ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ମମିତା ପଢ଼ୁଅଛି। ମମିତା କେଉଁ କାରକ? ଅଧିକରଣ, କର୍ମକାରକ, କର୍ତ୍ତାକାରକ, ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ସି କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ନୃସିଂହ ହିରଣ୍ୟକୁ ବଧ କଲେ। ଅପସନ୍ ଏ କର୍ତ୍ତାକାରକ, ଅପସନ୍ ବି କରଣକାରକ, ଅପସନ୍ ସି କର୍ମକାରକ, ଅପସନ୍ ଡି ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଶ୍ରେଣୀରେ ଗଣିତ ପଢ଼ାଉଅଛନ୍ତି। ଶିକ୍ଷକ କେଉଁ କାରକ? ଅପସନ୍ ଏ କର୍ମକାରକ, କର୍ତ୍ତାକାରକ, ଅପସନ୍ ସି ସମ୍ପ୍ରଦାନ କାରକ, ଅପସନ୍ ଡି ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି କର୍ତ୍ତାକାରକ। ପରବର୍ତ୍ତୀ ପ୍ରଶ୍ନ, ରାମ ରାବଣକୁ ବଧ କଲେ। ଅପସନ୍ ଏ କର୍ମକାରକ, ଅପସନ୍ ବି କର୍ତ୍ତାକାରକ, ଅପସନ୍ ସି କରଣକାରକ, ଅପସନ୍ ଡି ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣ ଇନ୍ଦ୍ରଜିତକୁ ମାରିଲେ। ଇନ୍ଦ୍ରଜିତକୁ କେଉଁ କାରକ? କର୍ତ୍ତାକାରକ, କର୍ମକାରକ, କରଣକାରକ, ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ନିତା ଭାତ ରାନ୍ଧୁଅଛି। ଭାତ କେଉଁ କାରକ? କର୍ମକାରକ, କର୍ତ୍ତାକାରକ, କରଣକାରକ, ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରୁଅଛନ୍ତି। ଛାତ୍ରମାନଙ୍କୁ ଏହା କେଉଁ କାରକ? କର୍ମକାରକ, କରଣକାରକ, ଅପାଦାନ କାରକ, କର୍ତ୍ତାକାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ କର୍ମକାରକ। ପରବର୍ତ୍ତୀ ପ୍ରଶ୍ନ, ପିଲାଟି କଲମରେ ଲେଖୁଅଛି। କଲମରେ ଏହା କେଉଁ କାରକ? କରଣକାରକ, କର୍ତ୍ତାକାରକ, କର୍ମକାରକ, ଅପାଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ କରଣକାରକ। ପରବର୍ତ୍ତୀ ପ୍ରଶ୍ନ, ହରି ସାଇକେଲରେ କଟକ ଗଲା। ସାଇକେଲରେ ଏହା କେଉଁ କାରକ? କର୍ତ୍ତାକାରକ, କରଣକାରକ, କର୍ମକାରକ, ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି କରଣକାରକ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ଚକ୍ଷୁ ଦ୍ୱାରା ଏହା କେଉଁ କାରକ? କରଣକାରକ, କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ। ପ୍ରାଣୀମାନେ ଚକ୍ଷୁ ଦ୍ୱାରା ଦେଖନ୍ତି। ସଠିକ୍ ଉତ୍ତର ହେବ ଅପସନ୍ ଏ କରଣକାରକ। ପରବର୍ତ୍ତୀ ପ୍ରଶ୍ନ, ରାମ ଘୋଡ଼ାରେ ବିବାହ ମଣ୍ଡପକୁ ଗଲା। କର୍ମକାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, କରଣ କାରକ। ସଠିକ୍ ଉତ୍ତର ଅପସନ୍ ଡି, କରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ଦରିଦ୍ରକୁ ଭିକ୍ଷା ଦିଅ। ଦରିଦ୍ରକୁ ଏହା କେଉଁ କାରକ? ଅପସନ୍ ଏ କରଣ କାରକ, ଅପସନ୍ ବି ସମ୍ପ୍ରଦାନ କାରକ, ଅପସନ୍ ସି ଅପାଦାନ କାରକ, ଅପସନ୍ ଡି କରଣ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି ସମ୍ପ୍ରଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ନରୀ ଅନ୍ଧକୁ ପଇସାଟି ଦେଲେ। ଅନ୍ଧକୁ କେଉଁ କାରକ? ସମ୍ପ୍ରଦାନ, କରଣ କାରକ, କର୍ତ୍ତା କାରକ, କର୍ମ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ ସମ୍ପ୍ରଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ବ୍ରାହ୍ମଣଙ୍କୁ ଦକ୍ଷିଣା ଦିଆଯାଏ। ବ୍ରାହ୍ମଣଙ୍କୁ କେଉଁ କାରକ? କର୍ତ୍ତା କାରକ, କର୍ମ କାରକ, ସମ୍ପ୍ରଦାନ କାରକ, କରଣ କାରକ। ସଠିକ୍ ଉତ୍ତର ଅପସନ୍ ସି ସମ୍ପ୍ରଦାନ କାରକ। ଗଛରୁ ପତ୍ର ପଡ଼ିଲା। ଗଛରୁ କେଉଁ କାରକ? ସମ୍ପ୍ରଦାନ କାରକ, ଅପାଦାନ କାରକ, କର୍ମ କାରକ, କରଣ କାରକ। ଗଛରୁ ପତ୍ର ପଡ଼ିଲା ଏହା କେଉଁ କାରକ? ସଠିକ୍ ଉତ୍ତର ଅପସନ୍ ବି ଅପାଦାନ କାରକ। କୂଅରୁ ପାଣି ଆଣ ଏହା କେଉଁ କାରକ? ଅଧିକରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, କର୍ମ କାରକ। ସଠିକ୍ ଉତ୍ତର ଅପସନ୍ ସି ଅପାଦାନ କାରକ। ଫୁଲରୁ ଫଳ ହୁଏ ଏହା କେଉଁ କାରକ? ଅପାଦାନ କାରକ, କର୍ମ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ହେବ ଅପସନ୍ ଏ ଅପାଦାନ କାରକ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗା ନଦୀ ହିମାଳୟରୁ ବାହାରିଅଛି ଏହା କେଉଁ କାରକ? କର୍ମ କାରକ, ଅପାଦାନ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ଅପସନ୍ ବି ଅପାଦାନ କାରକ। ହରି ଚୌକିରେ ବସିଅଛି ଏହା କେଉଁ କାରକ? ଅଧିକରଣ, କରଣ କାରକ, କର୍ମ କାରକ, ସମ୍ପ୍ରଦାନ କାରକ। ସଠିକ୍ ଉତ୍ତର ଅପସନ୍ ଏ ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ବୈଶାଖ ମାସରେ ଆମ୍ବ ପାଚେ। ବୈଶାଖ ମାସରେ ଏହା କେଉଁ କାରକ? କର୍ମ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ, କର୍ମ କାରକ। ସଠିକ୍ ଉତ୍ତର ହେବ ଅପସନ୍ ବି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ମଧ୍ୟାହ୍ନରେ ପ୍ରାଣୀମାନେ ବିଶ୍ରାମ କରନ୍ତି। ମଧ୍ୟାହ୍ନରେ ଏହା କେଉଁ କାରକ? କର୍ମ କାରକ, ଅଧିକରଣ କାରକ, ସମ୍ପ୍ରଦାନ କାରକ, କର୍ତ୍ତା କାରକ। ସଠିକ୍ ଉତ୍ତର ଅପସନ୍ ବି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ, ଘରେ ଚାଉଳ ନାହିଁ। ଘରେ ଏହା କେଉଁ କାରକ? କର୍ମ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କର୍ତ୍ତା କାରକ। ସଠିକ୍ ଉତ୍ତର ଅପସନ୍ ସି ଅଧିକରଣ କାରକ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ବସନ୍ତରେ ନାନା ଫୁଲ ଫୁଟେ। ବସନ୍ତରେ ଏହା କେଉଁ କାରକ? କର୍ମ କାରକ, ସମ୍ପ୍ରଦାନ କାରକ, ଅଧିକରଣ କାରକ, କର୍ତ୍ତା କାରକ। ସଠିକ୍ ଉତ୍ତର ହେବ ଅପସନ୍ ସି ଅଧିକରଣ କାରକ। ଏହା ଥିଲା କାରକ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଧନ୍ୟବାଦ।